ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଟେଷ୍ଟି ଟେଷ୍ଟି ପଣସ ବିରିୟାନୀ ବନେଇବା, ସେ ବି ବହୁତ ସିମ୍ପଲ୍ ତରିକାରେ ଆଉ ସେ ବି ମଧ୍ୟ ବହୁତ କମ୍ ସମୟରେ ଆଉ ଘରେ ଥିବା ମସଲାରେ। ଦେଖନ୍ତୁ, ମୁଁ କିଛି ହାତରେ ତେଲ ଲଗାଇ ନେଇଛି। ଏଠି ପଣସକୁ କାଟି ଭଲ ଭାବେ ଧୋଇ ନେଇଥିଲି, ତ ଏଠି ମୁଁ ଭଲ ଭାବେ କାଟି ନେଉଛି ପଣସକୁ। ଏଠି ମୁଁ ଗୋଟେ ଜାର୍ ନେଇଛି, ସେଥିରେ କିଛି ପିଆଜ ଆଉ ଗୋଟେ ଟମାଟୋ ଆଉ କିଛି କଞ୍ଚା ଲଙ୍କା ଆଉ ଗୋଟା ମସଲା, ଜିରା ଟିକେ ନେଇ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ପଣସରେ କିଛି ଘରେ ଥିବା ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଆଉ ସେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଆଉ ଦହି, ଲୁଣକୁ ଦେଇ ମୁଁ ଭଲ ଭାବେ ଗୋଳେଇ ନେଇଛି। ଆଉ ସାଙ୍ଗମାନେ, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଗୋଟିଏ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍, କମେଣ୍ଟ କରିବେ ପ୍ଲିଜ୍। ମୁଁ ଏଠି 2 କପ୍ ବାସୁମତୀ ଚାଉଳ ନେଇଥିଲି, ତ ଆପଣମାନଙ୍କ ପାଖରେ ଯେଉଁ ରାଇସ୍ ଅଛି ସେଇ ରାଇସ୍ ନେବେ। ମୁଁ ଏଠି ବାସୁମତୀ ରାଇସ୍ ନେଇଥିଲି, ତ ବିରିୟାନୀରେ ବାସୁମତୀ ରାଇସ୍ ହିଁ ବହୁତ ଭଲ ଲାଗେ। ଆପଣମାନଙ୍କ ପାଖରେ ଯାହା ଅଛି ଆପଣ ତାହା ନେବେ। ଏଠି ମୁଁ ଧୋଇକି ତାକୁ। ଏପଟେ ମୁଁ ବ୍ରାଉନ୍ ଅନିଅନ୍ ପାଇଁ ପିଆଜ କିଛି ଛଡ଼େଇକି ରଖିଥିଲି, ତ ମୁଁ ସେଇଟାକୁ କାଟି ନେଉଛି। ଏପଟେ ମୁଁ ତେଲ କଢ଼େଇ ବସେଇଥିଲି। ତେଲ ଆମର ଏଠି ଗରମ ହେଇ ଆସିଲାଣି, ତ ସେଥିରେ ମୁଁ ପିଆଜକୁ ଦେଇଦେଇଛି ବ୍ରାଉନ୍ ଅନିଅନ୍ ହେବା ପାଇଁରେ। ପିଆଜ ଫ୍ରାଇ ହେଲା ଭିତରେ ମୁଁ ସେପଟେ ପାଣି ନେଇଛି। ପାଣି ଗରମ ହେଇଯାଇଛି ଆମର। ସେଥିରେ ମୁଁ କିଛି ଗୋଟା ମସଲା, ସାହା ଜିରା, ଲୁଣ ସବୁ ଦେଇଦେଇଛି। ଏପଟେ ଆମର ବ୍ରାଉନ୍ ଅନିଅନ୍ ରେଡ଼ି ହେଇଯାଇଛି। ବ୍ରାଉନ୍ ଅନିଅନ୍କୁ ମୁଁ ଗୋଟିଏ ଜାଗାରେ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର୍ ନେଇଯାଇଛି। ସେଥିରେ କିଛି ତେଲ ନେଇଛି, ଗୋଟେ ତେଜପତ୍ର ଦେଇଛି, ସେଥିରେ କିଛି ଅଦା ରସୁଣ ପେଷ୍ଟକୁ ଦେଇ ଭଲ ଭାବେ ଗୋଳେଇ ନେଇଛି। ଆପଣ ଚାହିଁଲେ ରସ କି କଢ଼େଇରେ ବି ବନେଇ ପାରିବେ। ମୁଁ ଏଠି ପ୍ରେସରରେ ବନାଉଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେଇଛି, ସେଥିରେ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଇଛି। ଏଠି ମସଲାକୁ ଭଲ ଭାବେ ଭାଜି ନେଇଛି, କାହିଁକିନା ମସଲା କଞ୍ଚା ରହିଲେ ତା'ର ଫ୍ଲେଭର୍ ଭଲ ଆସିବନି। ଆମର ମସଲା ଏଠି ଭଲ ଭାବେ ଭାଜି ହେଇଛି। ମୁଁ ଗୋଳେଇ ରଖିଥିବା ପଣସକୁ ଏଠି ଦେଇଦେଇଛି। ସେଇଟାକୁ ବି ଭଲ ଭାବେ କଷି ନେବା ଆମେ। ଯେତେ ଭଲ ଭାବେ କଷିବା ସେତେ ଭଲ ଭାବେ ବିରିୟାନୀ ହେବ, ମସଲାଟା ଭଲ ଭାବେ ତା'ର ଫ୍ଲେଭରଟା ଭଲ ଆସିବ। ଏଠି ମୁଁ ସେ ମସଲା ପାଣିକୁ ରଖିଥିଲି ଦେଇଦେଇଛି, ଆଉ ଟିକେ ମୁଁ ଭଲ ଭାବେ ଗୋଳେଇ ନେଇଛି। ତାକୁ ଏବେ ଆମେ ଢାଙ୍କଣ ଦେଇ, ପ୍ରେସରରେ ଢାଙ୍କଣ ଦେଇ ଘୋଡ଼େଇ ନେବା ଗୋଟେ ସିଟି ଆସିଲା ଯାଏଁ। ସେପଟେ ଆମେ ବିରିୟାନୀ ପାଣି ବସେଇଥିଲେ, ସେଥିରେ ଆମେ ରାଇସ୍ ଦେଇଦେବା। ଏଠି ରାଇସ୍କୁ ଭଲ ଭାବେ ଆମେ ଗୋଳେଇ ନେବା। ଗୋଳେଇକି ତାପରେ ଢାଙ୍କଣ ଦେଇଦେବା। ଏପଟେ ଯେଉଁ ଆମେ ପଣସ ବସେଇଥିଲେ ସେଇଟା ହେଇ ଆସିଲାଣି, ତ ଆମେ ତାକୁ ଖୋଲିକି ଦେଖିବା କେମିତି ହେଇଛି। ଆମର ପଣସ ମସଲା ରେଡ଼ି ହେଇଯାଇଛି। ମୁଁ ସେକେଣ୍ଡ ଲେୟର୍ ପାଇଁ ପଣସ ମସଲାକୁ କିଛି କାଢ଼ି ନେଉଛି ଅନ୍ୟ ଜାଗାରେ। ଏଠି ଆମର ରାଇସ୍ ରେଡ଼ି ହେଇଯାଇଛି ଦେଖନ୍ତୁ। ତ ମୁଁ ଆମର ଯେଉଁ ମସଲା ଥିଲା ତା ଉପରେ ମୁଁ ସେ ରାଇସ୍କୁ ଦେଇକି ଭଲ ଭାବେ ଖେଳେଇ ନେଇଛି। ତା ଉପରେ ମୁଁ କିଛି ବ୍ରାଉନ୍ ଅନିଅନ୍ ଯେଉଁ ବନେଇଥିଲି ସେ ବ୍ରାଉନ୍ ଅନିଅନ୍କୁ ଦେଇଦେଇଛି। ତା ଉପରେ ଯେଉଁ ମସଲା ରଖିଥିଲି କାଢ଼ିକି ସେଇ ମସଲା ଲେୟର୍କୁ ଦେଇଦେଇଛି। କିଛି କ୍ଷୀରରେ ମୁଁ ଏଠି କେଶର ଭିଗେଇ ରଖିଥିଲି, ସେଇ କେଶର କ୍ଷୀରକୁ ଦେଇଛି ଆଉ ଘିଅ ଦେଇଛି। ଘିଅ ଦେଲେ ଆମର ଏଠି ବିରିୟାନୀ ବହୁତ ସ୍ମେଲ୍ ତା'ର ବହୁତ ଭଲ ଆସିଥାଏ। ମୁଁ ଫାଇନାଲ୍ ରାଇସ୍ ଯେତିକି ଥିଲା ମୁଁ ତା ଉପରେ ଦେଇଦେଇଛି। ଆଉ ଥରେ ମୁଁ ଟିକେ ବ୍ରାଉନ୍ ଅନିଅନ୍କୁ ଆଉ ଯେଉଁ ରଖିଥିଲି କ୍ଷୀର, ବାକି କ୍ଷୀର ସେତିକ ଦେଇଦେଇଛି, ଆଉ ମୁଁ ତା ଉପରେ ଘିଅ ଟିକେ ଦେଇଦେଇଛି। ତାକୁ ଆମେ ଢାଙ୍କଣ ଲଗାଇଦେବା ଆଉ ତା'ର ସିଟିଟାକୁ କାଢ଼ିଦେବା। ଆମେ ତାକୁ 10ରୁ 15 ମିନିଟ୍ ଗ୍ୟାସ୍ରେ ବସାଇଦେବା। 10ରୁ 15 ମିନିଟ୍ ପରେ ଆମ ବିରିୟାନୀ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଏଠି ପୁଦିନା କି ଧନିଆ କି ବିରିୟାନୀ ଏସେନ୍ସି କିଛି ବି ଦେଇନି କି ବିରିୟାନୀ ମସଲା ବି ଦେଇନି। ମୁଁ ବହୁତ ସିମ୍ପଲ୍ ତରିକାରେ ବିରିୟାନୀ ବନେଇଛି, ଆଉ ଆପଣମାନେ ବି ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ମୋର କିଛି ଭୁଲ ଥିଲେ କ୍ଷମା